ପଳେଇ ଗଲେ ତତେ ଭଲ ଲାଗିବ? ହାଏ ପିଜା ଦେଲାନି ନନା, ଆଉ ସେଇଥିପାଇଁ ଆଉ ହାରେ ହାରେ ହେ ଅଟା ଗୁଡ଼ା ଢାଳି ହେଇ ବାହାରିକିରି ଗଲେ ନା ବାଘ ବାହାରିଲାଣି ନବ ବୋଲି ଟନିକି ଚାଡ଼ି ହଁ କିଣିଦବ ଯିବ କାମ ଆଇଲୁ ଅଟା ଗୁଡ଼ାକ ଦେଖ କେମିତି ପକେଇ ଘରଦ୍ୱାର କରୁଛି ସେ ଦେଖୁନ ଢାଳିଦେଲା ଅଟା ଗୁଡ଼ାକ ହଁ ସବୁଦିନ ଗୋଟେ ନାଟ କରୁଛୁ ବସିକିରି ସବୁଥିରେ ଟୁର୍ଣ୍ଣାନା ଗଲାରେ ନା କାଲି ଚେଷ୍ଟା କରିବ ଆସିବାକୁ ହେଲା ନାହିଁ କ'ଣ କରୁଛ ହଁ ଆସିବନି ପରଦିନ ସକାଳେ ଆସିବ ବାଏ ଓପା ନା ହ୍ୟାଣ୍ଡସେକ୍ କ'ଣ କରିଦେଲାଣି ନନାକୁ ନାନାକୁ ଜୁହାର ହେଲୁ ଟିକେ ଜୁହାରେ ପଡ଼ ପାଦ ଧରିକିରି ଯା ନନାକୁ ଜୁହାରେ ପଡ଼ ଡାହିଁକି ଯାଇଛି ନେଇଗଲେ ହବ କି ଥଣ୍ଡା ଦେଖୁନ ପଗ ଲାଗୁଛି ବର୍ଷା ଫର୍ଷ ହବ ଆଉ ପଳେଇ ଆସିବ ଛାଡ଼ିକିରି ନା କୁଆଡ଼େ ଯିବ ଆଉ କୁଆଡ଼େ ନାଇଁ ସେଇଆ ପୁଅ ଯାଉ କର ତାଙ୍କୁ ଛାଡ଼ି ଦେଇକି ଆସିବ ଯଦି କ'ଣ କିଣିବା କଥା କିଣିଦେବ ଧରିକି ପଳେଇ ଆସିବ ଟୋନି ଆଇଲେ ଏଠି ପରଦିନ ଆସିବେ କହୁଛନ୍ତି କାଲି କହୁଛନ୍ତି ଆସିବେନି କହୁଛନ୍ତି କାଲି ଆସିବେନି ହଁ ଜରିଟେ ଚକୋଲେଟ୍ ଖାଲି ଖାଇବୁ ଦିନ ରାତି ଚକୋଲେଟ୍ ଆଉ କିଛି ନାହିଁ ମିଶିକି ଚକୋଲେଟ୍ ଆସରେ ହଁ ନନା ପଳେଇଲା ବାଇକ୍ କରି ଦେଖି ଆସିବା ହେଲା ନା ଆଉ ଦୁଇଟା ନେଲନି ହଁ ହେଇତକ ପକେଇ ଦିଅ ଗଛ ବହୁତ ଗଛ ପୁଣି ଗୋଟେ ଗୋଟେ କରି ଗୋଟେ ଗୋଟେ କରି ମଞ୍ଜି ମେଞ୍ଚା ମେଞ୍ଚା ତାର ଏଇନା ନିଶା ଲାଗିଛି ଅଟା ଲାଇଟ୍ ଜଳୁଛି ଆରେ ପୁଅ ଥଣ୍ଡା ଲାଗୁଛି ଆଉ ହଉ ଯା ଆସିବ ହେଲା ଆମର ମେଘ ଫେଘ ଦେଖ କେତେ ଜୋରରେ ଉଠେଇ ଅନ୍ଧାର କରିକି ଲାଗିଲାଣି ଥଣ୍ଡା ଲାଗୁଛି ପ୍ରବଳ ମାତ୍ରାରେ ପଳେଇଲେ ମୋ ଭଣଜ ଆସିଥିଲେ ଏବେ ପଳେଇଲେ ମୋ ପୁଅ ମନରେ ଟିକେ ଦୁଃଖ ତଥାପି କହୁଛି ତମେ ପଳା ଚୁଆ ଲୋକ କ'ଣ ଜାଣିଛି ନନା ଆସିଲେ ବହୁତ ଖୁସି ମୋ ପୁଅର ଛାଡ଼ୁନି ଜମା କଡ଼ ଛାଡ଼ୁନି ହଁ ଆସେ ଆସେ କାର୍ଡ଼ ଫାଡ଼ ନେଇଛ ଆସିବ ଟୋନି ଆସିବ ପଳେଇଲେ ଖାଲିକି ସେ କ'ଣ କରୁଛି ଦେଖ ଏମିତି କାମିକିଆ ପୁଅ ମୋର ବହୁତ କର୍ମ କରୁଛି ମୋ ପୁଅ ଦେଖ ଦେ ମୁଁ ଓଳେଇଦେବି ଦେ ଘରଦ୍ୱାର କୁତୁରା ମୁତୁରା ନନା ପଳେଇଲା ତାକୁ ଗଲୁନି ବାଟେ ଆରେ ଶୁଭୁନି କ'ଣ କରିବା କ'ଣ ଖାଇବେ କ'ଣ ନାହିଁ ଦେଖିବା ବେଶିକିରି କୁଆଡ଼େ ଚାଲିଲୁ ବାବା ଧନ ମେଘ ପକଉଛୁ ଅନ୍ଧାର କୁଆଡ଼େ ଯାଉଛ ଚାନ୍ସ କ'ଣ ପାଇଁ ଯାଉଛୁ ପୁରା ରେଡ଼ି ହେଇକିରି ପୁଅ ପୁଅ ମନ ଭାରି ମୋର ଦୁଃଖ ଆଜି ତା ନନା ପଳେଇଲା ବୋଲି କେତେ କାନ୍ଦିଲାଣି ସେ ମୋ ଧନ କାନ୍ଦୁଛି ନମସ୍କାର ଜୟ ଜଗନ୍ନାଥ ଶୁଭ ସନ୍ଧ୍ୟା ଭଲରେ ଅଛି ଆପଣମାନେ କେମିତି ଅଛନ୍ତି ମୁଁ ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଦେଖିବା ଚାଲ ତୁ ବୁଲିଯିବା ମୋ ସାଙ୍ଗରେ ବି ବୁଲିବେ ସନ୍ଧ୍ୟାକାଳୀନ ଅଭିଯାନ ଆମର ଚାଲ ତୁ ହଁ କେଉଁଠି ଗଲା ହଁ ଅଛି କୁକୁର ତଡ଼ିଦେଲା ଚିମୁଡ଼ି ଦେଲୁ କାମୁଡ଼ି ଦେଇଥାନ୍ତା ଆଜି କାମୁଡ଼ିଲାନି ଗେଲ କଲା କଥା ତୁ ଯାଇଥିଲୁ ତାଙ୍କ ଘରକୁ ଏମା ଏ ଜାଣି ପାଗ କେମିତିଆ ହେଇଛି ଦେଖ ପୁରା ମେଘୁଆ ପାଗ ଘଡ଼ ଘଡ଼
କୁଆଡ଼େ ଯିବ ଏଇଥିରେ, ଏ ପାଗ ଏମିତିଆ ଦେଖ କେମିତିଆ ପାଗ ହେଇଛି, ପୁରା ବର୍ଷା ପାଗ, ପୁରା ବର୍ଷା ଫିର ଫିର ପକଉଛି ବି ବାବା, ମେଘ ହେଉଛି, କୁଆଡ଼େ ଯିବୁ କିରେ, ମେଘ ପକଉଛି, ଆସେ କୁଆଡ଼େ ଯିବ ମେଘ, ଟିକେ ଟିକେ ସେମିତି ଥଣ୍ଡାଳିଆ କୁଆଡ଼େ ଯିବୁ କିରେ, ଏ ମେଘ ଏମିତି ପକଉଛି, ଥଣ୍ଡା ଲାଗୁଛି, ତୋ ବାବା ବି କିଛି ମୁଣ୍ଡରେ ପକେଇନାହାନ୍ତି, ତମେ ହେଲମେଟ୍ଟା ଆଣିଲନି ନହେଲେ, ମୋ ପୁଅ କୁଆଡ଼େ ସକାଳୁ ପଳେଇଥିଲା ସେଇ କଥା ସେ କହୁଛି, ଆମେ ଘରେ ଅଛୁ, ତା ବାବା ଖୋଜି ଖୋଜି ପଳେଇଲା, ପୁରା ପୁରା ରାସ୍ତା ଆଗକୁ ପଳେଇ ଆସିଥିଲା, ଧନ୍ୟବାଦ ଆଉ ଜଣେ ଧରିକିରି ଆସିକି ଆମ ଘର ପାଖରେ ଛାଡ଼ିଗଲା, ଆମେ ଖୋଜୁଛୁ ଖୋଜୁଛୁ ଧରିକି, ଆଉ ମୋ ପୁଅ ପଳେଇଲା ଆଉ, ଥଣ୍ଡା ଦେଖ କେତେ ମେଘ ପକଉଛି ଫିର ଫିରିକିରି, କୁଆଡ଼େ ଯିବ ଏ ମେଘରେ, ଯାଉଛୁ ବର୍ତ୍ତମାନ ବୁଲି ମେଘ ପକଉଛି, ମୋ ପୁଅର ଜିଦି ଯିବୁ ଆମେ ଟିକେ ବୁଲାବୁଲି କରିକିରି ଆସିବୁ ବୋଲି ଆମେ ଏବେ ଯାଉଛୁ, ଦେଖନ୍ତୁ ମେଘ ପାଗ ଭଲ ଥଣ୍ଡା ଲାଗୁଛି ପୁରା, ଏଠି ବର୍ଷା ଅନ୍ଧାର କରିକିରି କିଟିକିଟି ରହିଛି, ପୁଅ ମନ ଦୁଃଖ ଟିକେ ବୁଲେଇ ଆଣିଲେ ତାକୁ ଭଲ ଲାଗିବ, ତା ନନା ପଳେଇଲା ମନ ଦୁଃଖରେ, ଆଉ ସେଥିପାଇଁ ବାବା ତାର ନେଇକି ଯାଉଛନ୍ତି ବୁଲେଇ ଟିକେ, ଆଉ ଚାଲନ୍ତୁ କୁଆଡ଼େ ଯିବା ଦେଖିବା, ମୋ ପୁଅ କୁଆଡ଼େ ଯିବ ବୁଲିବ ଆସିବ, ବର୍ଷା ବି ପାଗରେ ବୁଲିଯିବା ଗୋଟେ ମଜା ଅଲଗା, ଆମେ ଚାଲିଲୁ ବର୍ଷା ପାଗରେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ, ଚାଲନ୍ତୁ ଦେଖିବା ବର୍ଷା ପାଗରେ ମଜା ଅଲଗା, ଏଥିରେ ଗରମ ଗରମ ଟିକେ ସର୍ଟ ଆଉଟ୍ ହେବା ଦରକାର, ପାଗ ଥଣ୍ଡା ପୁରା ଶୀତ କରି ଉଠୁଛି, ଟୁପୁର ଟୁପୁର ମେଘ ବରସିଲା କେଶର ମଇଲା ଗଜା, ବର୍ଷା ତ ହେଉଛି ଆମର ଏଠି, ଆଉ ଦେଖିବା ଭାରି ମଜା, ବର୍ତ୍ତମାନ ଏଇନା 5:30 ବାଜିଛି, ଦେଖ କେମିତି ଅନ୍ଧାର ଘୋଟିକି ରଖିଛି, କୁଆଡ଼େ ଯିବ ଏଥିରେ କ'ଣ କରିବ, ଏ ମେଘ ଏବେ ଯାଉଛେ ଅର୍ଦ୍ଧା ହେଇଗଲାଣି ତ ବାବା ମୁଣ୍ଡଟା, ପକେଇଲାଣି ଓଦା ହେଇଗଲାଣି, ଆଉ
ଏତେ ବର୍ଷା ପାଗ ହଉ ପଛେ କେ ଲୋକ କମିବେ ଯାହା ହେଇଥା ପଛେ ଭିଡ଼ ମାନେ ଭିଡ଼ ରାସ୍ତାଘାଟ ଭିଡ଼ କେତେ ଲୋକ ଖାଲି କେତେବେଳେ ଦେଖିବ ସବୁବେଳେ କଞ୍ଚା ଆମ୍ବ ଗୋଟେ ଗୋଟେ ଆମ୍ବ ହେଇଛି ବାପା କ'ଣ ଖାଇବୁ ଦେଖିଲ ତାହେଲେ ହେଆରଟା ଏଇଟା ଗୋଟେ ମାଟି ଏଇଟା ବାଜା ବାଜିବ ନା କ'ଣ ବାଗ ଅଛି ଚଳିବ ହବ ପିନ୍ଧେଇକି ଦେଖ ଚାର ପିନ୍ଧିବ କି ନାହିଁ ପିନ୍ଧିବ ଦେଖେଇଲ ପିନ୍ଧିକି ଜୋତାଟା ତଳେ ପକେଇ ଦେଇ ହଉଛି ନବଟା ଓହି ତିନ ସାଲ କା ହଁ ଏଇଟା ନିଏ ପିନ୍ଧେଇ ଦିଅ ଜୋତାଟା କେଉଁଟା ଏଇଟା ଯେତେବେଳେ ଯିବ କୁଆଡ଼େ ବଡ଼ ହେଇଯିବ ସେ ତା ଗୋଡ଼ ବଡ଼ ହେଇଯାଉଛି ସେଇବା ଏ ଗାଁକୁ ଯିବନି ବି ନା ନେବାନି କ'ଣ କହୁଛ କ'ଣ କହୁଛ ତମେ ଆଣିଲଣି ମୁଁ ତମକୁ ପଚାରୁଛି ତମେ ଆଣିଲଣି ବଡ଼ ହେଇଯିବ କ'ଣ ଖାଇବ ଆଉ କ'ଣ ଖାଇବ କ'ଣ ଗୋଟେ ଆଇସ୍କ୍ରିମ ଏ ପାଗକୁ ଖା ନା ବାପା ଥଣ୍ଡା ଏ ପାଗକୁ ଥଣ୍ଡା ଦେହ ଖରାପ ହେଇଯିବ ଭଲ ଲାଗିବନି ଷ୍ଟ୍ରବେରୀ ଗୁଡ଼ା ଭଲ ଲାଗିବନି ଖାଇବୁ ନାଇଁ ବୋପା ପୁଅ ମାମାର ଚିନ୍ତାଟା ବହୁତ
मो पु मो चिंता कर बस कौन एरा खाइबु एरा कत पुड़ी पुड़ी ये एक पॉप का हेलो राम तो कौन है यार बता बाबू राम तो कौन है यार आई ये कहीं तो आइसक्रीम गुड़ा कह थंडा लगे दात फात कौन है खाई घर तुम खाई एम्बुलेंस खाइबार ना ना खाली सब नहीं नष्ट कर पागु गरम गरम कौन खाइब ना पैसा देने दे ना पैसा देना तुम टे खाइ आई नहीं आई खाइबु खाइबु तार निशा अलग इच्छा को आनी देख तक मागिला मत दीटा दि नहीं एक काम करो नेक्स्ट वीक होने का बट आप बंद कर चाहिए ओके हाँ बंद कर कौन चाहिए क्या चाहिए आपको ये कौन किसे वो क्या है नहीं नहीं बापा चॉकलेट खाई ले देखो दाम खराब हो जाएगा ये तो तू खाई सर ले ना आगे का खाई सर ये कहने डाको चंदी 100 टका रे ड्रेस है शर्ट पैंट सब ये बिक्री कर सियाड़े कड़े
आई आई वो चाहिए आपको। आ भाई सेड़ा कौन बाबा सुन देखिए पार्टी टा देख लो देखो पछि दिया पार्टी जा तार पछि दिया ମୋର କଣ ଦରକାର ଦେଖିବା ଆଣିବାକୁ ଯାଉଛି କୋଉଟା ସେଇଟା କଣ ବା ಆಚೆ ಬರ್ರಕ್ಕ ವಾಯ್ಸ್ ಕೇಳಿಸ್ತಾ ಇಲ್ಲ ನಿಮ್ದು କଣ ଦେଖି ପଚାର ଗ୍ରୀନ ରେଡ୍ ସବୁ उसको नहीं आता है तू रख खेली परी बोली हमें सही ना बात सही ना बेटा वो क्या है जोड़ना वाला वाओ मेरे तो खेल रहा है ब्रा अच्छा ये जा देखे एनिमल सब एनिमल आईडे देखे भात तरकारी भी प्रेशर कुकर हीटर है ଦିଦିନ ସବୁ ଯାହା ସବୁ ଦିଦିନ ଦିଦିନ ଯେ ନୁହଁ ଗୋଟେ ଦିନରେ ଖତମ ସେ ଖାଲି ଗୋଟେ ଦିନ ଖାଲି କଣ ଖାଲି ନବା କଥା କରିକି ଖାଲି ଛୋଟ ଜିଦି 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 ଦେଖୁନ ହେଇଟା ଡକ୍ଟର ଜିନିଷ ଆଣିଲା ଭାଙ୍ଗିଦେଲା ଏଇ ସମାନ ଆମର ଶୋଇ ପଇଲା ଆମେ ପଳେଇ ଆଇଲୁ ପୁଅ ନିଦ ଜୋର ପୁଅ ମୋର ନିଦ ଭାଙ୍ଗିଗଲା ସେ ଉଠିକିରି ବସିଲା ମୋର ପୁଅ ନିଦ ଭାଙ୍ଗିଗଲା ତୋର ଏ ବାପା ଶୋଇ ପଇଲା ଗାଡ଼ିରେ ଥଣ୍ଡା ପଡ଼ିଗଲା ଦିନରେ ଶୋଇନି ଉଠିକିରି ତାର କ'ଣ ଖେଳଣା ଆଣିଛି ଜିଦି କରିକି କାନ୍ଦେ ନା ନାହିଁ ଗୋପା ଯେଉଁ କାନ୍ଦ ପୁଅ କ'ଣ ଆଣିଛି ଏଇଟା କ'ଣ କିରେ ପୁଅ ଏସବୁ କ'ଣ ଆଣିଛି କିଚେନ୍ ସାମଗ୍ରୀ ସବୁ ମୋ ପୁଅ ରୋଷେଇ କରିବ ଏସବୁ କି ଫଳମୂଳ ସବୁ ଆସିଛି ସେଇଟା କ'ଣ ସବୁ ଦେଖ କହିଲୁ କ'ଣ ସବୁ ଆସିଛି ପୁଅର ଏଇଟା କ'ଣ ସବୁ ଦେଖ ଏଇଟା ଏଇଟା ମୋ ପୁଅର କ'ଣ ସବୁ ଆଇଛି କିରେ ପୁଅର ଆଉ କ'ଣ ଆଇଛି ଏଇଟା କ'ଣ କିରେ ପ୍ରେସର କୁକର ଏମ ମୋ ପୁଅର ପ୍ରେସର କୁକର କ'ଣ ପ୍ରେସର କୁକର ତା ଭିତରେ ଆଉ ଗୋଟେ ଅଛି ତା ତଳେ ଆହୁରି ଗୋଟେ ଅଛି ସେ ଭିତରେ ଆହୁରି ଅଛି ରେ ଖେଳଣା ଏଇଟା ଦେଖ ଏ ବାପା ଥାଳିଆ ଖାଇବ ମୋ ପୁଅ ଏଇଟା କ'ଣ କଡ଼େଇଟା ରେ ବାପା ଏଇଟା କଡ଼େଇରେ ଘୋଡ଼େଇକିରି ଖାଇବ ଏଇଟା ଚାମଚ ଏଇଟା ଗ୍ୟାସ ମୋ ପୁଅର ଏଇଟା କ'ଣ ଏ ବାପା ଏମିତି କରିକିରି କରିବ ଖଡ଼ିକା ଛୁରୀ ପ୍ରେସର କୁକର ଆ କେତେ କଥା ପୁଅର ଆସିଛି ଆଉ
हाँ रे प्रेसर बसला मो पुआ गैस लगेदेला भल हो भांगी देकर आ घंटा कर सर तो जीवन से पुअर बाहर कड़े जी बोले पुआ जिदी कांद ना नहीं क्या जहाँ हो मुंड खराब कर दूसरे छोट छुआ कौन तो कत गोटे जाऊ देखो देखिए आग को हाँ से कामुड़ानी से गाल को चुमुड़ देला जे कुकुर आ कामुड़ानी तक थंडा लगे एना बस कड़े लगुच पीड़ा पुणी बाहर की जाते थंडा लगुच मो प्रबल थंडा अरे बापा बस पड़ कि ठिया से जिदी सब थे कला कौन कर मुंड खराब हो छुआ आज तो गोटे दिन सरला आऊँगी आर रविवार को आड़े जावानी बुलाबूली हेनी बुझल आ छुट्टी है बुलाबूली देख गोटे बोईता गच माड़ी की फुल फुटी बोईता गचटे फुल फुटी खेली पार्वन से खेल तो देह कौन खेल ना खेली पार देख तू खेल पार्वन अजथा देख एरा टेस्ट तो आसबनी ये खेल गाड़ी ना गाड़ी ना वो कितने का भाई इधर ये कितने का भाई 205 रुपए कितने लगा 190 कुछ करो 100 इसको 150 करो भाई मार्जिन नहीं है ये पूरा हमारा रेट नहीं कंपनी का रेट है इसमें पूरा 10% अंदर बसने देगा बोल के चला गया देखो हो गया तुम्हारा हो गया हाँ रुको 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 किधर जाते आप रुको इधर रुको यही नबू बोली मुंड खराब कर सारू ने आ सब नहीं कौन सब हो गला कम्प्लीट देख मो पु जिदी कर देख ये कौन आनी कौन कौन ना